ताकू नहीं कुआले पड़ोतुआ मुझे झोला पाए भाई हाँ भाई तेरे तो खर्च हाँ भाई तू और चल तेरे এই বাড়িতে তো সুরক্ষা এটি সবুয়ারে দুর্যাতনা সবুনি রক্ষা স্পর্ধা দিবার করে বিরোধী প্রহরে তাকে গণধর্ষণ করেছে এই বাড়িতে তাকে সুরক্ষা মুপানা নেমছে রোদা পচা দিয়ে মুপানা নেমছে नाम जानी नहीं সব মুপানা নেমু করে মুকুছে না ମୁଁ ଜାଣିନି ତମ ଦିଟାଙ୍କ ଘର ଠିକଣା ଆମେ ଜାଣିନୁ ତମେ ଦିଟା ଯାର ଛୁଆ ଯାର ଛୁଆ ତମେ ଦିଟା ତମ ମନ ତମ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗନ୍ଥା ହେଲା ଆଉ ଦୁନିଆ ବଡ଼ ଦାଣ୍ଡରେ ନିଜକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗୋଦାରେ ଫୋପାଡ଼ି ଦେଲେ ତମେ ଆମକୁ ଅଳିଆ ଗଦାରେ ଉଠେଇ ଆଣି ଖାଇବା ପିଇବାକୁ ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ ଦେବା এই তোর এতে সাহস তুই দেবাଙ୍କୁ না দেখি দেখি কথাবার্তা করিবু এঠিকে বাবা দেখি তোর এতে সাহস टोलर बोल तू देवाको मुरे কথাবার্তা করিবু আজি তো তো বেড়া খারাপ তো তে আজি মু ତମେ ଏ କଣ କଲ ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି ସହ ପୋଲିସ ଆଗରେ କହିଦେବି ଆଜିଠୁ ତୁ ଗୋଟେ ଅନ୍ଧ ଆଉ ତୁ ଶଳା ଗୋଟେ ଛୋଟା ଶଳା ଭଲରେ ଥାଅ ଦୁଃଖ ବାପ ଗଳା କୁଣ୍ଟି ଭିକ ମାଗି ଉଠୁଅ ଯାଅ ଭିକ ମାଗିବ ତମମାନଙ୍କୁ ସେବା କରିବା ପାଇଁ ବାହାରେ ତମକୁ ଜନତା ଅପେକ୍ଷା କରିଛନ୍ତି ଯାଅ ଭାଇ ভিক মাগিবা শিখিছ ତୁ ଶିଖିଛୁ ଭିକ ମାଗିବା ପିଲାଟି ଦିନରୁ ପିଲାଟି ଦିନରୁ ଦେବା ତମକୁ କେବେ ଭିକ ମାଗିବା ଶିଖେଇଛି ଶଳା ଆଖଡ଼ା କରୁନୁ ନାଟକ କରିବାକୁ ଆରି ପଡୁନୁ अब एट क्लोज में थिला देखलो ତମର କି ଭିକ हां ମା ତମର କି ଭିକ ବେଶଳା ମଳା ଦେବା
ଟେନସନ୍ ଦେଖିଛୁ ସେ ରୋମାଂସ ମୋ ଭାଗ୍ୟରେ ନାହିଁ ନା ମାନେ ମାନେ ସେ ବାଙ୍ଗୁର କୁଙ୍ଗୁର ହୋତା ଅଟୋରେ ଆରମ୍ଭ କରି ଫଟୋରେ ଶେଷ କରି ସାରିଲାଣି ତମେ ଆହୁରି ପଚାରୁଛ ମାନେ ଓ ଦେବା ନାଲି ଆମ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା ସତରେ ଗୁଆକି ତମେ ମୋ ପାଖରେ ଥିଲେ ହସ ସତ କଥା ତମକୁ କଣ ଲାଗେ ନ ଲାଗେ ମୁଁ ଜାଣିନି ମତେ କଣ ଲାଗେ ଜାଣିଛ ମା ତମ ହାତ ସହିତ ଟିକେ ହାତ ଏମିତି ଛନ୍ଦି ଦେଲେ ନା ଅପା ଖେଳ ଅଲଗା ପ୍ରକାର ହବ ତମେ ଗାଲରେ ଟିକେ ଚୁମ୍ବନ ଆଙ୍କିଦେଲେ ମତେ ଲାଗେ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ ଆସ ଆସ ବିଦ୍ୟାଳୟରେ ବୈତରଣୀରେ ପାଣି ନବ ଭରା ଭରା ପାଣି ମୁଁ ବି ଜଗତସିଂହପୁର ଟଙ୍କା ମୁଁ ବୁଡ଼ ମାରିବାରେ ନିଲାତ ଲାଭ କଣ ଯେତେ ବୁଡ଼ ମାରିଲେ କଣ ହବ ବଡି ସେତେ ଗରମ ହଉଛି ଇଚ୍ଛା ହଉଛି ପୁରା ବୁଟିକି ରହିଯିବା ଓ କି ଥଣ୍ଡା ଦେବା ତମେ ଜମା ବି ବଦଳିବନି ସବୁବେଳେ ତମ ସେ ବସୁ ବିଶ୍ୱାସ କର ଦେଖେ ତମ ମୁହଁରୁ ମୋ ନାଁଟାକୁ ମୁଁ ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି ଓ ଦେବା ଇଚ୍ଛା ହଉଛି କରିବାକୁ ମସ୍ତେ ପ୍ଲିଜ ମୁଁ ଖୁବ ଟେନସନ୍ ଅଛି ଆମ ସମ୍ପର୍କ ଆଉ ବେଶୀ ଦିନ ନୁହଁ ହୁଏତ ଏଇଟା ଆମର ଶେଷ ଦେଖା ଡାଇଲଗ ଠିକ ହେଲା डायलॉग ठीक है ତମର ରେପିଟ୍ ଠିକ ଦେଖିଲ ତମର ଜମା ତୁମ ଡାଇଲଗ ଠିକ ମିଶିଲାନି ମଣିଷ ଗୋଟେ କ୍ୟାରେକ୍ଟର ବାହାରି ଆଉ ଗୋଟେ କ୍ୟାରେକ୍ଟର ପଶିଲା ବେଳକୁ ତମେ ଯୋଉ ହଠାତ୍ କ୍ୟାରେକ୍ଟର ଚେଞ୍ଜ କରିଦେଉଛ ଏଗୁଡ଼ା ଜମା ଭଲ ଲାଗୁନି ନା ଆରେ ମୁଁ ସତ କହୁଛି ତମକୁ ମତେ ଭୁଲି ଯିବାକୁ ହବ କେମିତି ଭୁଲିଯିବ ଫିଲାମେଣ୍ଟ ନା ବଲ୍ ଚଳେ ନା ଇଞ୍ଜିନ ବିନା ରେଳ ଗଡ଼େ ତମେ ତ ଭଲ ଚାଲିଛ ଝିଅ ମୋ ସୁଖରେ ମୋ ଶାନ୍ତିରେ ଯିଏ କଣ୍ଟା ହୁଏ ମୁଁ ତାକୁ ଉପାଡ଼େ ନା ସିଧା ଉଲ୍ଟ ଚଞ୍ଚଳ ହେଇଦିଏ ଏ ମୋ ରାସ୍ତାରେ କଣ୍ଟା ମୋ ସ୍ୱାମୀ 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 ସେ ସব গোটাই নিবিদে সেটা চালকাতে বলি করছি এই বাজে অনেক চলছে ওটা এই সিঁড়ি বাবা দি তুমি সিঁড়ি দেখলে ডরছো তুমি না হবনি তুমি জানি না দিদি আম গাঁও ঘর টিকা দেওয়া আসলা জমিতে কথা আমার কানের পড়ছে মোড়া ঘরে আছে যাই খুঁজি কইলি দি ভাই তাকে মানে খুঁজছো কিন্তু পাইলেনি খোঁজে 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 রাতে 9টা বেলা পাইলে কিন্তু কোড পাইলে কোড আমারই ঘর ফটো দলু তাহলে তো বড় অসুবিধা হয়ে গেল ডাক্তার বাবু বাহালে তুমি তার সাথে ঘর সংসার কেমনি করিব বলা ডাক্তার বাবু যাই ডাক্তারখানা না ওর ঘর ভিতরে সিঁড়ি ধরে বলতো না এদিকে সব কোন বড়ি কথাটি কইবি ମୋ ସାନ ଭାଇ ଆସୁ ମୁଁ କହିଦେବି ଦିଦି ବୋଲେ ଏଇଟା କହୁଛୁ ସାନ ଭାଇ ହଁ 3 ବର୍ଷ ସମ୍ପର୍କ ଭିତରେ ସେ ମୋର 4 ହାତ ଦୂରେ ଛିଡି କଥା କହୁଛନ୍ତି ମୋ ଆଖି ସହିତ ଆଖି ମିଶିବା ତ ଦୂର କଥା ଥରୁଟେ ହେଲେ ବି ଯେ ମୋ ମୁହଁକୁ ବି ଚାହିଁନାହାନ୍ତି ଦିଦି ସେ କଣ ଏସବୁ କଥା କେବେ ବୁଝିପାରିବେ ମୁଁ ବେଳେବେଳେ ସେ କଥା ଭାବେ ବା ଓ ବଜରଙ୍ଗୀ ଭାଇଟା ତମେ କି କଥା ଶୁଣିଲ ଯେ ଏକାଥରେ ତମ ପ୍ରେମରେ ପଡ଼ିଗଲା ମୁଁ କିନ୍ତୁ ଯେତିକି ଜାଣିଥିଲି ଆଜି ପର୍ଯ୍ୟନ୍ତ ତାର କେହି ପ୍ରେମିକା ନଥିଲେ ତାର ଗୋଟାଏ ପ୍ରେମିକା ଥିଲା ସିଏ ତା ଟ୍ୟାକ୍ସି ବାସ୍ ଦିଦି କଦମନି ଆଉ
ପିଲା ଖଣ୍ଡାରୁ ଡେଲି ତାଙ୍କୁ 4ଟା ଲେଖା ଖାଇବାକୁ ଦଉଛି କଣ ସିଝାଟା ଖୁଆଇ ଖୁଆଇ ତମ ଡ୍ରାଇଭର ଭାଇକି ପଠେଇଛି ଜାଣିଛ ତ ଖାଲି ଗୋଟେ ପଠେଇଛ ଆଉ ଏ ଅଣ୍ଡା ଖୁଆଇ ଖୁଆଇ ତାକୁ ବି ଗୋଟେ ଅଣ୍ଡା ଭଳିଆ କରିଦେଲଣି ଆଉ ଆଚ୍ଛା ଦିଦି ତମ ପ୍ରେମ ବିଲକୁଲ ଅଲଗା ପ୍ରକାର ନା ମାନେ ଯାହାକୁ କହନ୍ତି ଦୁର୍ଘଟଣା ଜନିତ ପ୍ରେମ ନାଇଁ ମୋ ଦିଦି ଆମ ଜଣ ଭିତରେ ପ୍ରେମ ପ୍ରେମ କିଛି ନାହିଁ ସେ ଡାକ୍ତରଙ୍କର ଆକ୍ସିଡେଣ୍ଟ ହେଇଥିଲା ମୁଁ ତ ହସ୍ପିଟାଲ ନେଇ ଯାଇଥିଲି ଆଉ ସେଠି ଯାଇ ତାର ସେବା ଶୁଶ୍ରୂଷା କରିଥିଲି ସେ ହସ୍ପିଟାଲ ତାଙ୍କ ବାପା ବି ଆସିଥିଲେ ସେଠି ତ ଦେଖି କଣ କଲେ ଏଇ ଛୁଆକୁ ମୁଁ ବୋଉ କରି ନେଇଥିଲି ଆଚ୍ଛା ଡାକ୍ତରକୁ ଆକ୍ସିଡେଣ୍ଟ ହେଇଥିଲା ହେଇଥିଲା ବା ଆଉ ଦିଦି ତମେ ତାଙ୍କ ଗାଡ଼ିରୁ କାଢିଲା ବେଳେ ସେ ତ ନିଶ୍ଚୟ ତଳେ ପଡି ଯାଇଥିବେ ପଡ଼ିଗଲେ ତାପରେ ତମେ ତାଙ୍କୁ ଉଠେଇ ନିଶ୍ଚୟ ହସ୍ପିଟାଲ ନେଇଥିବ ବାବା କିନ୍ତୁ ମୁଁ ବୁଝିପାରୁନି ଏତେ ସବୁ ଭିତରେ ଡାକ୍ତର ପଟିଲେ କେତେବେଳେ ଓକେ ଓକେ ଏଇ ଭାବିନି ମୁଁ ଯେ ଡାକ୍ତର ବାବୁ ମୋର ଆକ୍ସିଡେଣ୍ଟ ହେଇଛି ଆଉ ତମେ ମତେ ଗାଡ଼ିରୁ କାଢିଲା ବେଳେ ମୁଁ ତଳେ ପଡ଼ିଗଲି ଆରେ ଏବେ ଚାହିଁଛ କଣ ଉଠଉନ ମତେ ଆରେ ତମେ ତମର ପଇଲ ତମେ ତମର ଉଠିବ ନା मला ଡାକ୍ତର ବାବୁକି ଯେମିତି ଉଠେଇଥିଲ ମତେ ସେମିତି ଉଠାଅ ଲେ ଲେ